ଭୁଲରେ ମଣିଷ ହେଇଗଲ। ତମେ ଦେବତା ହବାର ଥିଲା। ତମ ଭଳି ଦେବତାକୁ ଦବା ପାଇଁ ମୋ ପାଖରେ କିଛି ନାହିଁ। ଖାଲି ତମକୁ ଗୋଟେ ବୁଣ୍ଡି ହବାର ଅଛି। ଏବେ କୁହ, ତମ ପାଖରେ ଟଙ୍କା ଥିଲା, ତାପରେ ବି ମୋ ଶ୍ୱଶୁର ମାଡ଼ ଖାଇଲେ କାହିଁକି? ସେଦିନ ନଖିଲାନି କହିକି ଯାଇଥିଲେ ଏ ଘର ହଉଛି ତମର, ଏ ଘର ସବୁ ବୋଝ ବି ତମର, ତାପରେ ବି ତମେ କାହିଁକି ଚୁପ୍ ରହିଥିଲ? ଜବାବ ଦିଅ ମତେ, ଜବାବ ଦିଅ। ଘର ମଣିଷ ମରା, ଏ ଘରର ସମସ୍ତ ଦାୟିତ୍ୱ ବୁଝିବୁ ବୋଲି ତୁ ପୁରା ଚୁକ୍ତି କରିଥିଲୁ। ଏ ଘର ପାଇଁ ତିନି ଥର ନୋଟିସ ଲାଗିଲା। ତାକୁ ଦେଖି ଶୁଣି କେମିତି ଚୁପ୍ ରହିଲୁ ଯେ? ଟଙ୍କାକୁ କାହିଁକି ପକେଟରେ ପୁରେଇ ବୁଲୁଛୁ? ମତେ ଆଗେ କହ, ଏଇ ଯୋଉ ଟଙ୍କା ମତେ ତୁ ଦେଇଛୁ, ଏ ଟଙ୍କା ପାଇଁ ପୋଲିସ ଦିନେ ଆମକୁ ଆରେଷ୍ଟ କରିବନି ତ? ସତ କହ, ଏ ଟଙ୍କା ତୁ ଚୋରି କରୁଛୁ ନା ଟଙ୍କା ପାଇଁ ମଣିଷ ମାରିଛୁ? ସତ କହ, ସତ। ମାଡ଼ ଖାଇବା ତ ଭୋଗିଆର ଜନ୍ମ, ତା ପାଇଁ କିଛି ବି ଫରକ ପଡିବନି। ହେଲେ ତାକୁ ଚୋରି କରିବା କଥା କୁହ ନା, ମଣିଷ ମାରିବା କଥା କୁହ ନା। ସେ କେବେ ମଣିଷ ମାରିପାରେ ନା। ତାହେଲେ ଏତେ ଟଙ୍କା ସେ ଆଣିଲା କୋଉଠୁ? ନିଜ କିଡନୀ ବିକ୍ରି କରି ଆଣିଛନ୍ତି। ନିଜ ଝିଅକୁ ବଡ଼ ସ୍କୁଲରେ ପାଠ ପଢିବା ପାଇଁ କିଡନୀ ବିକ୍ରି କରି ଯୋଉ ଟଙ୍କା ରଖିଥିଲେ, ସେ ଟଙ୍କାକୁ ତମରି ହାତରେ ଧରେଇଦେଲେ। ୟା ପରେ ତମେ କୁହ ବାବା, ତମେ ତାକୁ ମଣିଷ ମରା କହିବ ନା ଦେବତା କହିବ? ମୁଁ ଜାଣି ତମେ ମାନେ କେହି ବି ତାକୁ ଦେବତା କହିବନି, କାହିଁକି ନା ତମ ଆଖି ଆଗରେ ସେ ତ ଗୋଟେ ମଣିଷ ମରା ନା। ହେଲେ ସେ ମଣିଷ ମରା ନୁହଁ। ମୋ ଭାଇକୁ ସେ ମାରିନି। ମୋ ଭାଇକୁ ମାରିବା ଲୋକ ମଲ୍ହାର ମାରିଆ। ଦୋଷ ନ କରି ଦୋଷୀ ହେଇଗଲେ। ନିଜ ବାପାଙ୍କୁ ବଞ୍ଚେଇବା ପାଇଁ 5 ଲକ୍ଷ ଟଙ୍କା ଦରକାର ପଡିଲା, ଆଉ ସେ ଟଙ୍କା ଲୋଭରେ ମୋ ଭାଇର ମର୍ଡର କେସଟାକୁ ସେ ନିଜ ମୁଣ୍ଡ ଉପରକୁ ନେଇଗଲେ। ତାପରେ ସେ କହିଲା, ଇଏ କହିଲା, ସାରା ଦୁନିଆ କହିଲା ନଖିଲାନି ପୁଅ ଭଗିଆ ଗୋଟେ କ୍ରିମିନାଲ। ବାବା ସବୁ ତ ଶୁଣିଲ, ଭାଉଜ ତମେ ବି ସବୁ ସତ କଥା ଶୁଣିଲ ନା? ମାର ତାକୁ, ମନ ଇଚ୍ଛା ମାର। ଯଦି ପାରୁଛ ମାରି ବସେଇ ତାକୁ ବିଷ ପିଆଇ ଦିଅ। ଆଉ ବୋଲା, ଆଉ କିଛି କହିବା ଦରକାର ନାହିଁ। ଭଗିଆ ଭଳି ମଣିଷକୁ ବିଷ ଦେଇଦେଲେ ପୃଥିବୀର ଆୟୁଷଟା କମିଯିବ, ଭୂମିକମ୍ପ ହବ, ସୁନାମି ମାଡ଼ି ଆସିବ। ଜାଣିଛ ବୋଲା, ଏଇ ଟିକେ ଆଗରୁ ତାଙ୍କ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ହେଲେ ତମଠାରୁ ସବୁ କଥା ଶୁଣି ସାରିବା ପରେ ମତେ ମୋ ନିଜକୁ ଘୃଣା ଲାଗୁଛି। ସତରେ ମୁଁ କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଏ ଜନ୍ମରେ ତାଙ୍କ ଭଳି ଜଣେ ଦେବତାଙ୍କ ହାତରୁ ମତେ ଟୋପାଏ ସିନ୍ଦୁର ମିଳିଛି। ହେ ଦେବତା, ପାରିବ ଯଦି ମତେ ତମେ କ୍ଷମା କରିଦବ। ମରିଥିଲା ବୋଲି କାନ୍ଦୁଥିଲି, ହେଲେ ଏବେ ବୁଝୁଛି ମୋ ପୁଅଟା ମରିଛି ଠିକ ହେଇଛି। ବାବା ତା ହେଇନଥିଲେ ଭାରି ଲୋଭରେ ଭୁଲରେ ତୁଟା କେମିତି ସେ ସୁର ମହାପାତ୍ରର ପୁଅ ହେଇଗଲୁରେ। ତା ନହେଲେ ତୁଟା ମୋ ପୁଅ ହବାରେ ଥିଲା। ବାବା
ଅଛି